ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସୁରଭି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ରେଖାସ୍ ଲାଇଫଷ୍ଟାଇଲକୁ। ଆଉଥରେ କହ। ନା। କହ ତ, ଖଣ୍ଡିଆ ହିନ୍ଦୀ କହ। କହ ନାହିଁ କଣ ପାଇଁ? କହ ତ, ଖଣ୍ଡିଆ ହିନ୍ଦୀ କହ ବେଟା, କହ ଗୋ। ଆମ କଣ ଆମକେ ପଇସା ଦାଅ, ହଁ। हमको पैसा नहीं दो। हम आइसक्रीम कैसे खाओ? ତାପରେ? हमको आइसक्रीम खाना है। मम्मी, पैसा दे, हम दिल दे। ଏଇଠି ଦେଖନ୍ତୁ, ଶିଖାର ଫ୍ରେଣ୍ଡ ମାନେ ଆସିଥିଲେ। ନାଇନ୍ଥର ଏକ୍ଜାମ୍ ସରିଲା, ଏଇଟା ସ୍କୁଲ ସେଦିନ କେହି ଯାଇନଥିଲେ। ଚାରିଜଣ ଯାକ ଏମାନେ ବହୁତ କ୍ଲୋଜ୍ ଫ୍ରେଣ୍ଡ ଆଉ ଯାଇଥିଲେ କେଉଁଠିକୁ ଏମିତି ବୁଲିବା ପାଇଁ। 10-15 ମିନିଟ୍ ପାଇଁ ବୁଲିବା ପାଇଁ ଯାଇଥିଲେ, ସାଙ୍ଗେ ସାଙ୍ଗେ ବେକ୍ ହେଇଗଲେ। ତାପରେ ଆମେ କେଉଁଠିକୁ ଯାଇଥିଲୁ, ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବାକୁ ପାଇପାରିବେ। ଆଉ ଖରାଦିନ ଆସିଲେ ସମସ୍ତଙ୍କର ସେଇ ଜିନିଷକୁ ଇଣ୍ଟରେଷ୍ଟ ଆସେ, କେଉଁଠି ଟିକେ ମିଳିଯାଆନ୍ତା କି। ଦେଖନ୍ତୁ ସେ ଜିନିଷଟା କ'ଣ। Bye bye. ଏଇଠି ମୋର ଲଞ୍ଚ ବନେଇବା ରେଡ଼ି ହେଇଗଲା। ଦେଖନ୍ତୁ, ଭାତ, ଡାଲମା ଆଉ ଶାଗ ଭଜା, ବାଇଗଣ ଭର୍ତ୍ତା, କଲରା ଆଳୁ ଭଜା। କ'ଣ ପାଇଁ କେଜାଣି ଆଜି ସବୁ ଖାଲି ବନେଇବା ପାଇଁ ଇଚ୍ଛା ହେଲା, ତିନି ଚାରିଟା ଆଇଟମ୍ ବନେଇଦେଲି। ତାପରେ ଦେଖନ୍ତୁ, ମୁଁ କେଉଁଠିକୁ ଆସିଛି ଆଉ କ'ଣ ଖାଇବା ପାଇଁ ଆସିଛି। ଏଇ ବିଷୟରେ ହିଁ ମୁଁ କହୁଥିଲି, ଖରା ମାସ ଆସିଲେ ସମସ୍ତଙ୍କୁ ଏଇଟା ପସନ୍ଦ। ଏଇଠି ଆମ ପାଇଁ ଚୁସ୍କି ବନେଇବା ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ସେ ଭାଇ କେତେ ବଢ଼ିଆ ପ୍ରୋସେସ୍ରେ ବାହାର କରୁଛନ୍ତି ଆଉ କେତେ ବଢ଼ିଆ ବନଉଛନ୍ତି। ଆଉ ମୁଁ ଘରେ ବହୁତ ଥର ୟାକୁ ଟ୍ରାଏ କରିଛି ବନେଇବା ପାଇଁ, କିନ୍ତୁ କେବେ ବି ହେଇପାରିନି। ଏଇଥିପାଇଁ ଦେଖନ୍ତୁ, ସେମାନେ ମେସିନ୍ରେ କେତେ ବଢ଼ିଆ କିନା ଆଇସ୍ଟାକୁ ଗ୍ରେଟ୍ କରିକି ବାହାର କରୁଛନ୍ତି, ଯେଉଁଟାକି ଘରେ ଇମ୍ପସିବଲ୍। ମୁଁ ତ ପାରେନି, କିଜାଣି ଆପଣମାନେ କହିବେ ଯଦି ଆପଣମାନେ କିଏ ଏମିତି ବନେଇ ପାରୁଛନ୍ତି ଘରେ ଚୁସ୍କି। ଆଉ ସତ କଥା କହିବାକୁ ଗଲେ ବାହାରେ ଖାଇବାର ମଜା ହିଁ ଅଲଗା। ଘରେ ଆମେ ଯେତେ ବନେଇଲେ ବି ଏମିତି ବାହାରେ ଆପଣ ଠେଲା ପାଖରେ ଠିଆ ହେଇକି ଖାଇବାର ମଜା ଅଲଗା। ଦେଖନ୍ତୁ, ସେ ବହୁତ ବଢ଼ିଆ ପ୍ରୋସେସ୍ରେ ସେଟାକୁ ବନଉଛନ୍ତି। ଆଇସ୍ ମାନେ ବାହାର କରିଦେଲେ ଫାଷ୍ଟ ଗ୍ଲାସ୍ରେ। ତାପରେ ଏମିତି ଦେଖନ୍ତୁ, ଷ୍ଟିକ୍ ଦେଇକି ତାକୁ ଭଲସେ ପୁରା ଦବେଇ ଦବେଇକି ରଖି ଦେଉଛନ୍ତି। ଆଉ ଯେହେତୁ ଏଇଟା କାଚ ଗ୍ଲାସ୍, ବହୁତ ଇଜିଲି ବାହାରି ଯାଉଥିଲା। ତାପରେ ଗ୍ଲାସ୍ ରଖିଲେ, ସେଥିରେ ଟିକେ ଟିକେ ବ୍ଲାକ୍ ସଲ୍ଟ ଦେଲେ ଆଉ ଏଇଟା ଆଉ ଗୋଟେ କ'ଣ ପକେଇଲେ, ସେଟା ମୁଁ ବି ଜାଣିପାରିଲିନି। ତାପରେ ଲେମ୍ବୁ ଦେଇଥିଲେ। ତାପରେ ଯେଉଁ ଫ୍ଲେଭର୍ ଆପଣ କହିବେ, ସେଇ ଫ୍ଲେଭର୍ର ସେଇଥିରେ ସେମାନେ ଲିକ୍ୱିଡ଼ ରଖିଥାନ୍ତି, ସେଇଟା ପକାଇ ଦିଅନ୍ତି। ଆମେ ଅରେଞ୍ଜ ଫ୍ଲେଭର୍ର କହିଥିଲୁ। ଆଉ ଗୋଟେ ସେ, ହଁ, ଦେଖନ୍ତୁ କଲର୍ କେତେ ବଢ଼ିଆ। ତିନିଟା କଲର୍ରେ କହିଥିଲୁ, ତିନିଟା କଲର୍ରେ ଦେଇଥିଲେ। ଆଉ ଖରା ମାସରେ ତ ୟାର ମଜା ହିଁ କିଛି ଅଲଗା ଖାଇବା। ଆଉ ଗୋଟେ ଦୁଇଟା ପ୍ରୋସେସ୍ରେ ଏମାନେ ବନାନ୍ତି। ଏଇଟା ଗୋଟେ ଷ୍ଟିକ୍ ବାଲା ଆଉ ଗୋଟେ ନର୍ମାଲ୍ ଖାଲି ଗ୍ଲାସ୍ରେ। ସେ ଆମକୁ ସେତେବେଳେ କହୁଥିଲେ, ଆପଣ କାଚ ଗ୍ଲାସ୍ରେ ବନେଇବେ ବାହାର କରିବା ପାଇଁ, ସେଥିରେ ଇଜିଲି ବାହାରିଯାଏ। ଏଇଟା ମୋର। ଆଉ ତାପରେ ଦେଖନ୍ତୁ, ଶିଖା କେତେ ମଜାରେ ସେ ଚୁସ୍କିକୁ ଖାଉଛି। ଆଇସ୍କ୍ରିମ୍ ଖାଇବି ବୋଲି ଜିଦି କରୁଥିଲା, ସେଇଥିପାଇଁ ତାକୁ ନେଇକି ଆସିଥିଲି। ତାପରେ ଏଇଟା ମୁଁ ପରିବା ମାର୍କେଟ ଦେଇକି ଏଇଠୁ ସୁଇଟ୍ କର୍ନ ନେଇକି ଆସିଥିଲି। ଏଇଟା ଦେଖନ୍ତୁ, ଘରେ ପହଞ୍ଚିଗଲୁ, ଲଞ୍ଚ ଟାଇମ୍ ହେଇଗଲା ଆମର, ମୁଁ ଖାଇବା ପାଇଁ ବସିଗଲି। ତାପରେ ଡାଇରେକ୍ଟ ମୁଁ ଇଭିନିଂରେ ବନେଇଥିଲି ଭିଡ଼ିଓ। ଏଠି ଦୁଇ ଭଉଣୀ ବସିକି ଗୁପଚୁପ୍ ଖାଇବାରେ ଲାଗିଗଲେ। ଫ୍ରେଣ୍ଡସ୍, ମୁଁ ଆଜିର ଭିଡ଼ିଓଟି ଏତିକିରେ ଶେଷ କରୁଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। Thank you. ଜୟ ଜଗନ୍ନାଥ। ନମସ୍କାର। Good night.